ୱେଲକମ୍ ଟୁ ଆୱାର ଚ୍ୟାନେଲ୍ ଓଡ଼ିଆ ଫୁଡ୍ସ ଆଣ୍ଡ ଟ୍ରାଭେଲ୍ସ। ମୁଁ ଗୋଟେ ଜାଗାରେ ଅଛି, ବାହାରେ ଦେଖିପାରୁଥିବେ, ଏଠି ଆମର ଗୋଟେ ମଟନ୍ ଜଣେ ଭାଇ କାଟୁଛନ୍ତି, ସେଇଠି ଅଛି ଆଉ ମାର୍କେଟ୍ରେ ଆଜି ଭୋଜି ହେବାର ପ୍ଲାନିଂ ଅଛି, ସେଥିପାଇଁ ମୁଁ ଟିକେ ମଟନ୍ ଦାୟିତ୍ୱରେ ଅଛି, ଯେହେତୁ ମାର୍କେଟ୍ର ମୁଁ ଗୋଟେ ପଦବୀରେ ଅଛି ଏବେ, ସେଥିପାଇଁ ଅଛି ଏଠି ମଟନ୍ ଦୋକାନରେ। ଏ ପାଖରେ ପଛପଟେ ଦେଖିପାରୁଥିବେ ଗୋଟେ ଏଠି ଅଛି, ଗୋଟେ ମଟନ୍ ବିକ୍ରି ହେଉଛି, ସେଇ ପାଖରେ ଅଛି ମୁଁ, ସେଥିପାଇଁ ମୋତେ ଟିକେ ଏଠି ୱେଟ୍ କରିବାକୁ ପଡ଼ିବ।
ଛତୁ ଚାଲିଛି, ପନିର ହବ, ଛତୁ ହବ, ଷ୍ଟାଫ୍ ଖାଇବେ ସଦାବେଳେ। ହଁ ଆମର ଡ୍ୟୁଟି ଅଛି, ଅର୍ଗାନାଇଜ୍ ବାଲା ଆମେ। ଆଉ ଆଚ୍ଛା ଆଚ୍ଛା ଠିକ୍ ଅଛି, ଆଉ କ'ଣ କହିବାକୁ? ଆଉ ଚାଲିଛି ଏମିତି ସଂସ୍ଥା, ମାର୍କେଟର କେମିତି ଦାୟିତ୍ୱ ନିଆ ହେଇଛି, ଭଲ ରହିବ କେମିତି, ପରିବେଶ ଭଲ ରହିବ, ସବୁ ପ୍ରକାର ଆଲୋଚନା ମାଧ୍ୟମରେ ସବୁ କିଛି। ଛତୁ ଏଇଟା ଯେଉଁମାନେ ଆଇଁଷ ନ ଖାଇବେ ସେମାନଙ୍କ ପାଇଁ? ହଁ, ନନ୍ଭେଜ୍ ବାଲା, ନନ୍ଭେଜ୍ ଭେଜ୍ ବାଲା। ଭେଜ୍ ଆପଣ କ'ଣ ଖାଇବେ? ଆମେ ନନ୍ଭେଜ୍ ବାଲା, ନନ୍ଭେଜ୍ ଯଦି ବଳିବ ଭେଜ୍ ହବ, ନହେଲେ ନାହିଁ। ଯେମିତି ହେଲେ ଚଳିବ ନାହିଁ। ଆଜ୍ଞା, ଥ୍ୟାଙ୍କ ୟୁ। ଏଇଟା ଭାଇ କେଉଁ ଷ୍ଟାଇଲ କଟା? ଟଙ୍କା କଟିଂ? ଆଜ୍ଞା, ଚପୁଟ ନାହିଁ ଯେ ଏମିତି କାମ ଚାଲୁଛି ନାହିଁ। ଆମ ଭାଇଙ୍କର ଦେଖନ୍ତୁ ଗୋଟେ ଫାଷ୍ଟଫୁଡ଼ ଅଛି, ସାମଲ ଫାଷ୍ଟଫୁଡ଼, ଆମେ ଦିନେ ଦେଖାଇବୁ ଆପଣମାନଙ୍କୁ, ଦେଖିଥାନ୍ତୁ ଭାଇଙ୍କୁ, ପୁରା ଏକ୍ସପର୍ଟ ଅଛି ଏ ଆଇଟମ୍ କାଟାକାଟିରେ ଅଛନ୍ତି, ସେଇଥିପାଇଁ ଦାୟିତ୍ୱ ଦିଆହେଇଛି। ଛତୁ ଦାୟିତ୍ୱରେ ନାଡ଼ ଗୁଡ଼ାକ ଆମେ ଅଲଗା କାଟୁଛୁ, କ'ଣ ପାଇଁ ନାଡ଼ ଗୁଡ଼ାକରେ ଟିକେ ବାଲି ଫାଲି ଲାଗିଥାଇପାରେ, ସେଥିପାଇଁ ଆମେ ଅଲଗା କାଟୁଛୁ। ତା'ର ଛତୁର ଉପର ପୋଜିସନ୍ଟାକୁ ରଖାଯାଇଛି ବାଲ୍ଟିରେ, ଅଲଗା ଧୁଆ ହେବ, ଏଇଟାକୁ ଭଲ ଭାବରେ ଧୋଇବା ପାଇଁ ଅଲଗା କଟା। ଭାଇଙ୍କର ଦାୟିତ୍ୱ ଅଛି, ପତା ଅଛି, ହଁ ସେଇଥିରେ ପତା ପତା ଅଲଗା, ଏ ନାଡ଼ ଗୁଡ଼ାକ ଅଲଗା ଆମେ ଧୋଇବୁ, ସେଥିପାଇଁ ଅଲଗା କଟା ହେଉଛି। ଥ୍ୟାଙ୍କ ୟୁ। କ୍ୟାପିଟାଲ ମାର୍କେଟର ଜଣେ ବ୍ୟବସାୟୀ, ସେ କ'ଣ କହୁଛନ୍ତି ଶୁଣନ୍ତୁ ଦୋକାନ ବିଷୟରେ। ମୁଁ ବର୍ତ୍ତମାନ ଜାନୁଆରୀଠୁ ଦୋକାନ ଖୋଲିଛି, ସେ ହେଉଛି ସାଇପ୍ଲାଇ ଟ୍ରେଡର୍ସ। ମୋର କବାଟ ଆଲୁମିନିୟମ ଆଉ ସେ ଷ୍ଟିଲ ରେଲିଂ ଆଉ ଷ୍ଟିଲ କବାଟ ସବୁ ମୁଁ ବନାଏ, ତିଆରି କରାଏ, ନିଜେ ବିକ୍ରି ବି ହେଉଛି, ବିକ୍ରି ବି କରାଏ, ହେଲେ ଭଲ ସୁଲଭ ଦରରେ ମୁଁ ଦିଏ ଲୋକମାନଙ୍କୁ କମ୍ ରେଟ୍ରେ। ମାନେ ମିସ୍ତ୍ରୀ ବି ରଖିଛନ୍ତି? ହଁ, ମିସ୍ତ୍ରୀ ରଖିଛି। ସବୁ କ'ଣ କ'ଣ ସବୁ ମାନେ ଡୋର, ମାନେ ଝରକା ଡୋର ଆଉ କବାଟ ଡୋର? ଝରକା ଡୋର, କବାଟ ଡୋର, ସବୁ ପ୍ଲାଏ ଆଣ୍ଡ ଷ୍ଟିଲ ଆଉ ଷ୍ଟିଲ ରେଲିଂ ସବୁ।
कोनो मांस मिलला नी बढ़िया छ दियो दियो गलो ठीक आनी हां दियो कोन से कर छन
ଭୋଜି ଆମର ଆଜି ବହୁତ ବଢିଆ ହେଇଥିଲା, ଏମିତି ଭଲ ହେଇଥିଲା ପୁରା ଖଲିକି ଖାଲି କରିକି ଖାଇଲି। ଦେଖିଦବା ତାଙ୍କ ଖଲିଟା ସତରେ ଖାଲି ପୁରା, ଦେଖ ପୁରା ଇଏ ଅଛି, ମଟନଟା ଖାଇପାରିନି ପେଟ ପୁରା ଖାଇଦିଅ। ଯୋଉମାନେ ଖାଉଛନ୍ତି ସେମାନେ ଖାଲି କରିକି ଖାଇବା କଥା କି ନାଇଁ ଫୋପାଡ଼ି ଦେବା କଥା? ଖାଲି କରିକି ଖାଇବା କଥା। ହଁ, ପ୍ରକୃତରେ ଖାଦ୍ୟଟା ଯେହେତୁ ଜିନିଷ ନଷ୍ଟ କରା ନାହିଁ, ମୁଁ ପରିବେଷଣ କରୁଥିଲି, ମୁଁ ଦେଖିକି ସମସ୍ତେ ସଫିସିଏଣ୍ଟ ଖାଇଦେ ଆଉ ସମସ୍ତେ ଖୁସି ଅଛନ୍ତି। ଠିକ ଅଛି, ଦେଖନ୍ତୁ ଦର୍ଶକ ବନ୍ଧୁ ସେମାନେ କ'ଣ କହିଲେ, ଖାଦ୍ୟ କେବେ ହେଲେ ଫୋପାଡ଼ିବେନି, ଆଉ ସବୁ ପୁରା କରିକି ଖାଇବେ, ଯେତିକି ଦରକାର ସେତିକି ନେବେ, ଠିକ ନାହିଁ? ଠିକ, ଯେତିକି ଦରକାର ସେତିକି ନେବେ। ହଁ ଠିକ ଅଛି, ଶୁଣିଲେ ତ, ଆଉ ସେଇ ଅନୁସାରେ ଆପଣ ଖାଇବେ। ବୟସ୍କ ଲୋକ ଯିଏ ଅଛନ୍ତି ତାଙ୍କୁ ଟିକେ ପଚାରିବା ଭୋଜି କେମିତି ହେଲା ଆଉ ସେ ମାର୍କେଟ ବିଷୟରେ କ'ଣ କହିବେ କୁହନ୍ତୁ। ଆଜିକାଲି ପ୍ରଥମେ ମୁଁ ଧନ୍ୟବାଦ ଦେବି ଆଜି ପାଇଁ ଆମର ଯେଉଁ କାର୍ଯ୍ୟକର୍ତ୍ତା ବୃନ୍ଦ, ଏବଂ ଭୋଜି ତ ଅତି ବଢ଼ିଆ ହେଇଥିଲା, ତାପରେ ସମସ୍ତଙ୍କର ଏକତା ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଇଯାଇଛି। ଆଉ ଯାହା ହଉ ଚାରି ପାଞ୍ଚ ପ୍ରକାର ଯେଉଁ ପ୍ରକାର ଭୋଜି ହେଇଥିଲା ଖୁବ୍ ଭଲ ହେଇଥିଲା। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ, ଖାଦ୍ୟ ଯେତିକି ଦରକାର ସେତିକି ଖାଇବେ ନା ଆଣିକିରି ଫୋପାଡ଼ି ଦେବେ ସେ ବିଷୟରେ କୁହନ୍ତୁ। ନା ଫୋପାଡ଼ିବାର ଏଠି ପିଲାମାନେ ନାହାନ୍ତି। ନାଇଁ ନାଇଁ, ଦର୍ଶକ ଦେଖୁଛନ୍ତି ନା, ଆପଣ ସେମାନଙ୍କୁ କହିବେ ଯେତିକି ଦରକାର ସେତିକି ଆଣିକିରି ଖାଆନ୍ତୁ, ଫୋପାଡ଼ନ୍ତୁନି ଅଯଥା। ସେ ଲୋକ ଦେଖିକିରି ରୋଷେଇ ହବ, ସେଇ ଅନୁସାରେ ଯାହା ବଳିବାଟା ହେଲେ ଅନ୍ୟମାନଙ୍କୁ ବି ଦେଇ ହବ, ଗରିବ କିନ୍ତୁ ଫୋପାଡ଼ିବାଟା ଠିକ ନାହିଁ, ଲୋକମାନଙ୍କୁ ଦେଇ ହବ ଫୋପାଡ଼ିବାଟା ଠିକ। କିନ୍ତୁ ଏଇ କ୍ୟାପିଟାଲ ମାର୍କେଟରେ ଯେଉଁ ଏଇ ଶାନ୍ତି ଶୃଙ୍ଖଳାରେ ଯେମିତି ଆଜି ହେଲା, ସେମିତି ଅନ୍ୟଦିନ ମାନଙ୍କରେ ପ୍ରାୟ ଦେଖାଯାଉନଥିଲା। ଯାହା ହଉ, ଏ ବର୍ଷ କାମ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ହଉ ଠିକ୍ ଅଛି, ଥ୍ୟାଙ୍କ ୟୁ।